नमस्कार, जय जगन्नाथ। स्वागत करछी आम चैनल कैंसर जर्नी चैनल को। प्रथमते मु समस्त को वीडियो आरंभ करिया पूर्वर भूल मागिया को चाहूछी, आ भूल मते मांगूछी समस्त को जे मते क्षमा कर देबे। मु आपण मन कथा रक्षा करि पारुनी, सेति लागि मोर समस्त यूट्यूब परिवार को, मोर जिते बड़ एत बड़ परिवार को समस्त हाथ जोड़ी भूल मागुची जे मु आपण मन कथा रक्षा आज करिपारिबिनी। कारण आज मुझे परिस्थित अच्छी गोटे स्त्री पे ये बहुत कष्ट। गोटे स्त्री पे गोटे संघर्ष रहा कथा जो आज सामने कर देखे आपण मैंने किसी बुझी पार कि नहीं मुझे जानी। किंतु मु आपण मैंने कोई तो बात है, ये टाइम जब मुझे स्वामी का डेथ सर्टिफिकेट जाको जो स्वामी रा हाथ धरिक बाहर संसार चल कोड़े वर्ष आज तक डेथ सर्टिफिकेट मो हाथ में अच्छे। आटर दुर्भाग्य कहार भी ना मो परीक्षा दुर्भाग्य भगवान क्या न दिखा तो आज्ञा बहुत कष्ट। निज स्वामी करो डेथ सर्टिफिकेट मुणिली मु धन्यवाद दूची आम कॉर्पोरेटर सार को राकेश स्वाई, सीए लागी पड़ी के मो डेथ सर्टिफिकेटा कराईदे एवं आनी घरे भी देगले से जड़े कॉर्पोरेटर है कि मो घर आसी सब डॉक्यूमेंट्स नहीं थे एवं घरे भी आनी सर्टिफिकेट देगले। मु राकेश सर को बहुत धन्यवाद दूसरी, सी मो स्वामी डेथ सर्टिफिकेट काढ़ीदे आम कॉर्पोरेटर सर राकेश बाबू तक निजर कर्तव्य भल भाव कर बहुत धन्यवाद दूसरी। आज मत लगला सतर से मो पाखे ना सी गोटे सर्टिफिकेट हो गले डेथ सर्टिफिकेट मो स्वामी कर आपण मैंने निजे कहते सर्टिफिकेट मो हाथ में फोटो भी मो हाथ में मो पाखे कि मुझे आपण मैंने मत सब कहते जे के कदन मुझे छाती की पत्थर कर दे ना कदमी जदि भी कदि मोर एका एका वीडियो रे कांदी पारे कि आज मु आपण मान क्या रखा पारे रखी पारे आ निज समाज में आपण मैंने थोड़े मो जगार देखुन ये जगह कौ स्त्री लोक संभाल पार स्वामी डेथ सर्टिफिकेट धरी डेथ सर्टिफिकेट धरी ए हाथ में बहुत कष्ट हो जाए
ପ୍ରକୃତରେ ମୁଁ ବି ନିଜେ ଭାବୁଛି ମୁଁ କେମିତି ପଥର ହେଇଗଲି, ମୁଁ ଏତେ ଜଲ୍ଦି କେମିତି ପଥର ହେଇଗଲି, ବଞ୍ଚିବା ମୋ ପକ୍ଷେ ବହୁତ କଷ୍ଟ। ନାଇଁ କାନ୍ଦିପାରୁ, ନାଇଁ କାହାକୁ କହିପାରୁଛି। ଏଇ ଯେଉଁ କଷ୍ଟ, ଏଇ ଯେଉଁ ଯନ୍ତ୍ରଣା, ଏଇ ଯେଉଁ ଯନ୍ତ୍ରଣା, ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ହାତରେ ଧରିବି, ତା ସହିତ ଘରର ସବୁ ଦାୟିତ୍ୱ ନେବି। କାନ୍ଦିବାକୁ ଯଦି ଇଚ୍ଛା ହେଉଛି ତାହେଲେ ମୁଁ କାନ୍ଦି ବି ପାରୁନି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଗୋଟେ କର୍ତ୍ତବ୍ୟ ଆସି ପହଞ୍ଚାଉଛି। କେତେବେଳେ ପିଲାଙ୍କର କର୍ତ୍ତବ୍ୟ, କେତେବେଳେ ଘରର କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟ, କିନ୍ତୁ ତା ଭିତରେ ମୁଁ ନିଜକୁ ଭୁଲିଗଲି, ମୋ ସ୍ୱାମୀଙ୍କୁ ବି ଭୁଲିଗଲି, ସେ ମୋ ପାଖରେ ନାହାନ୍ତି। କର୍ତ୍ତବ୍ୟ ଏମିତି ମୋ ପାଖରେ ଆସି ପହଞ୍ଚିଗଲାଣି, ମୋତେ କାନ୍ଦିବାକୁ ବି ଟାଇମ୍ ମିଳୁନି। କେତେ ସମସ୍ତେ କହୁଛନ୍ତି ପଛ କଥା ଭୁଲି ଯାଆନ୍ତୁ, ପିଲାଙ୍କୁ ଅନେଇ ରୁହନ୍ତୁ, କେମିତି ଭୁଲିଯିବି ଆଜ୍ଞା। ପିଲା ଯେମିତି ମୋର ଗୋଟେ ଅଙ୍ଗ, ସେମିତି ସିଏ ବି ମୋର ଗୋଟେ ଅଙ୍ଗ, ତ ଆପଣମାନେ ନିଜେ କୁହନ୍ତୁ ଗୋଟେ ଅଙ୍ଗକୁ କିଏ କ'ଣ କେବେ ଭୁଲି ପାରିବ? ଭୁଲି ତ କେବେ ବି ହେବନି, କିଏ ନିଜକୁ ସମ୍ଭାଳି ବି ହେଉନି, ନିଜ ସମ୍ଭାଳି ହେଉନି, ବହୁତ କଷ୍ଟ ହେଉଛି ଆଜ୍ଞା। ମୋ କଷ୍ଟ ଯିଏ କି ଆପଣମାନେ ଯିଏ ବି ଦେଖୁଛନ୍ତି, କିଏ ହେଲେ ତ ଜଣେ ଫିଲ୍ କରିପାରୁଥିବେ ମୋର କେତେ କଷ୍ଟ ଅଛି, କେତେ ଯନ୍ତ୍ରଣାରେ ସବୁ ବଞ୍ଚୁଛି। ବହୁତ ଲୋକ ବହୁତ କଥା କହୁଛନ୍ତି ଆଜ୍ଞା, ବହୁତ କଥା, ଯେଉଁଟାକୁ ଶୁଣିକି ମୁଁ ପଥର ହେଇଗଲିଣି। ମୁଁ ଏବେ ବି ଭାବୁଛି ମୁଁ ପଥର ହେଇ କେତେ ଦିନ ବଞ୍ଚିବି, କ'ଣ କରିବି କିଛି ବି ଭାବିପାରୁନି। ଏ ଡେଥ୍ ସାର୍ଟିଫିକେଟ୍ ଆସିଲା ପରଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଫଟୋକୁ ଦେଖି ଆଙ୍କୁ ପଚାରୁଛି, ଏଇ ଫଟୋକୁ ଦେଖି ପଚାରୁଛି କ'ଣ ହେଇଗଲା, ଇଏ ମୁଁ କ'ଣ କରିବି, କେମିତି ବଞ୍ଚିବି। ପରଦିନ ଗୋଟେ ଦିନ ମୁଁ ରାତି 3ଟାରେ ଶୋଇଲି ଆଜ୍ଞା, ଏମିତି ଅବସ୍ଥା ହେଇଗଲା, ନାଇଁ ନିଦ ହେଲା, ଖାଲି ମନକୁ ମନ ଲୁହ ହୋଇଗଲା, ମୁଁ ଶୋଇପାରିଲି ନାହିଁ। ଖାଲି ଭଗବାନ ଗୋଟେ କଥା ସକାଳ କରିଦିଏ, ମୁଁ ଏ ଯନ୍ତ୍ରଣା ସହିପାରୁନି, ସକାଳେ ହେଲେ ସମସ୍ତେ ଉଠିଗଲେ ମୋ ଲୁହ ହୁଏତ ବନ୍ଦ ହେଇଯିବ। ଆଉ ସତରେ ବି ସେମିତି ହେଲା, ସକାଳେ ହେଇଗଲା, ମୁଁ ଶୋଇପାରିଲେ କି ଆଉ କାନ୍ଦିପାରିଲେ, ସମସ୍ତଙ୍କୁ ଦେଖିଲେ କାନ୍ଦକୁ କଣ୍ଟ୍ରୋଲ କରୁଛି, ଆପଣମାନଙ୍କ ଆଗରେ ଆଜି ଆସି ଛାତ ଉପରେ କାନ୍ଦିଲେ। ଲୁଚିକି, କାରଣ ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋ କଷ୍ଟଟାକୁ ଫିଲ୍ କରୁଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଫୋନ୍ ବି କରୁଛନ୍ତି, ମୋ ଭଲ ମନ୍ଦ ବୁଝୁଛନ୍ତି। ଗୋଟେ ସ୍ତ୍ରୀର ଏଇଟା ଗୋଟେ ପରୀକ୍ଷାର ସମୟ ଆଜ୍ଞା, ସ୍ୱାମୀ ନାହିଁ, ପରୀକ୍ଷା ତାର ପଡ଼ିଛି, ଆଉ ଡେଥ୍ ସାର୍ଟିଫିକେଟ୍ ଧରି ସେଗା କେଉଁ ବ୍ୟାଙ୍କ ଯିବ, କେଉଁ ଗ୍ରୁପ୍ରେ ଲୋନ୍ ଆଣିଥିବ ସେଠିକି ଯିବ, ପୁଅର ସ୍କୁଲକୁ ଯିବ, ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ସ୍ୱାମୀ ତାର କାନ୍ଦରେ ହାତ ପକାଇକି ତା ସାଙ୍ଗରେ ଚାଲୁଥିଲେ, ଏବେ ଏବେ ତାଙ୍କର ଏ ଡେଥ୍ ସାର୍ଟିଫିକେଟ୍ ମୋ ସାଙ୍ଗରେ ମୋ ସହିତ ଯାଉଛି ମୋ ବ୍ୟାଗ୍ ଭିତରେ। ସେ ନାହାନ୍ତି ମୋ ପାଖରେ, କିନ୍ତୁ ତାଙ୍କ ଡେଥ୍ ସାର୍ଟିଫିକେଟ୍ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନେଇ କେଉଁଠିକି ନା କେଉଁଠିକି ଯାଉଛି, କୌଣସି କାମରେ ମୋ ନିଜ ଦେହର ଯତ୍ନ ବି ଆଉ ନେଇପାରୁନି। ମୁଁ ବି ଆଉ ଚାହୁଁନି ମୋ ଦେହ କିଛି ଠିକ୍ ହଉ, ମୁଁ ଚାହୁଁଛି ଯେତେ ଜଲ୍ଦି ମୋ କର୍ତ୍ତବ୍ୟ ସରିବ ମୁଁ ସେତେ ଜଲ୍ଦି ମୁକ୍ତି ପାଇଯିବି, କାରଣ ମୁଁ ଯେଉଁ ପରିସ୍ଥିତିରେ ଅଛି ନା ଏ ପରିସ୍ଥିତିରେ କେହି ବୁଝିପାରିବେନି। ସମସ୍ତେ କହିବେ ସଂଗମିତ୍ର ପଣ୍ଡା ବହୁତ ଭଲରେ ଅଛି, ଇନଷ୍ଟାଗ୍ରାମ କରୁଛି, ହସୁଛି, ଟିକେ ଲଗଉଛି, ଖାଉଛି, ଶାଢ଼ୀ ପିନ୍ଧୁଛି, ବୁଲୁଛି, ବାହାଘର ଯାଉଛି, ସବୁ କରୁଛି, ସମସ୍ତେ କହିବେ, କିନ୍ତୁ ଏ ଭିତର ସଂଗମିତ୍ର ପଣ୍ଡାକୁ କେହି ବୁଝିପାରିବେନି, ତାର ଅବସ୍ଥା, ତାର କ'ଣ କଷ୍ଟ କେହି ଜାଣିପାରିବେନି।
ଯେଉଁଟା ମୁଁ ଫିଲ୍ କରୁଛି ମିଛ ଜାଣିଛନ୍ତି ନା ହସିଦେବାଟା ଖୁସି କଥା ମୁଁ ଜାଣିଛି ହସନ୍ତି ସମସ୍ତେ ଖୁସି କଥା କିନ୍ତୁ ସାଥିରେ କୋହ ଆଉ ଯନ୍ତ୍ରଣାକୁ ଧରି ମିଛ ହସଟା ହସିବା ନା ବହୁତ କଷ୍ଟ ସେ ହସଟା କେହି ବୁଝିପାରିବିନି ବହୁତ ଜାଗାରେ ମୁଁ ଧୋକା ଖାଇଛି ଆଜ୍ଞା ବିଶ୍ୱାସ ଉପରେ ମୁଁ ବହୁତ ଜାଗାରେ ଧୋକା ଖାଇଛି ବହୁତ ବିଶ୍ୱାସ କରିଛି ଅନ୍ତରରୁ ବିଶ୍ୱାସ କରିଛି ଆଉ ସେ ବିଶ୍ୱାସର ଧୋକା ମୁଁ ଖାଇଛି ସେସବୁ ମୋ ସ୍ୱାମୀ ବି ମୋତେ ମଝି ରାସ୍ତାରେ ଧୋକା ଦେଇ ଚାଲିଗଲେ ମୁଁ ମାନୁଛି ତାଙ୍କର କିଛି ନାହିଁ ତାଙ୍କ ଆୟୁଷ ସେତିକି ଥିଲା କିନ୍ତୁ ମୁଁ କ'ଣ କରିଥିଲି ତାଙ୍କର ତ ଆୟୁଷ ସେତିକି ଥିଲା ହେଲେ ମୁଁ କ'ଣ କରିଥିଲି ମୁଁ କେମିତି ବଞ୍ଚି ମୁଁ କାହାକୁ ନେଇ ବଞ୍ଚି ଦୁଇ ଛୁଆ ତାଙ୍କର ସ୍କୁଲ ଯିବେ ପାଠ ପଢେ ମୁଁ ନିରୋଳା ଏକା ହେଇଯାଇଛି ଆଜ୍ଞା ମୋ ସ୍ୱାମୀ ଯଦି ବିଛଣାରେ ପଡ଼ିଥାନ୍ତେ ନା ମୁଁ ଜୀବନର ସବୁଠାରୁ ସୁଖୀ ବୋଲି ଭାବିଥାନ୍ତି କାରଣ ସେ ମୋ ପାଖରେ ଅଛନ୍ତି ମୁଁ ତାକୁ ଦେଖିପାରୁଛି ତାକୁ ଖୁଆଇ ଦେଇଥାନ୍ତି ତାକୁ ସେବା କରିଥାନ୍ତି ଭଗବାନ ସେ ସୁଯୋଗ ବି ଦେଲେନି ନେଇଗଲେ ତାକୁ ଠିକ୍ ଅଛି ଏବେ ମୁଁ କର୍ତ୍ତବ୍ୟ କରୁଛି କ୍ୟାନ୍ସର ସହ ଲଢ଼ୁଛି ଆଉ ନିଜ କର୍ତ୍ତବ୍ୟ କରୁଛି ପିଲାମାନଙ୍କୁ ବଡ଼ କରିବାରେ ଲାଗିଛି ଯେମିତି ପିଲାମାନଙ୍କୁ କୌଣସି ତାଙ୍କ ଫ୍ୟୁଚର୍ରେ କଷ୍ଟ ନ ହୁଏ ଯେଉଁଟା ତାଙ୍କ ବାପା ଚାହିଁଥିଲେ ମୁଁ ସେଇଟା କରିବାକୁ ଚାହୁଁଛି ଆଉ ଆପଣମାନେ ଯେଉଁ ଟିକେ ଟିକେ ପଇସା ପଠାଉଛନ୍ତି ମୁଁ ଆଜି ବି ବ୍ୟାଙ୍କ ଯାଇଥିଲି ତାକୁ ଡିପୋଜିଟ୍ କରିବାକୁ ଆଉ ଡିପୋଜିଟ୍ କରିକି ଆସିଲି ଆସ୍ତେ ଆସ୍ତେ ମୁଁ ବ୍ୟାଙ୍କ ଲୋନ୍ କେମିତି ଶୁଝିବି କାରଣ ମୁଁ ଯଦି ଆଜି ମରିଯିବି ତାହେଲେ ପିଲାଙ୍କ ମୁଣ୍ଡ ଉପରେ ପୁରା ବର୍ଡନ୍ ପଡ଼ିଯିବ ଯେ ସେ ଘର ଲୋନ୍ ଶୁଝିବେ ନା ନିଜେ ପାଠ ପଢ଼ିବେ ନା ବଞ୍ଚିବେ ତ ସେମାନଙ୍କ ଜୀବନ ବି ବର୍ବାଦ ହେଇଯିବ ତେଣୁ ଯଥାସମ୍ଭବ ମୁଁ ଲୋନ୍ ଆପଣମାନେ ମୋତେ ଯେମିତି ସାହାଯ୍ୟ କରୁଛନ୍ତି ମୁଁ ଫୋନ୍ ପେରେ ସେମିତି କରୁଛୁ କରିଚାଲନ୍ତୁ ମୁଁ ଲୋନ୍ଟା ଶୁଝିଦେବି କ୍ରିଷ୍ଣା ମେଟ୍ରିକ୍ ପାସ୍ କରିଯିବ ଆଉ 3 ବର୍ଷରେ ତ ମୋ କର୍ତ୍ତବ୍ୟ ସରିଯିବ ମୁଁ ମୁକ୍ତି ପାଇଯିବାକୁ ଚାହୁଁଛି ମୋତେ ବହୁତ କଷ୍ଟ ହେଉଛି ଏ କଷ୍ଟ ଆପଣମାନେ ବୁଝିପାରିବେନି ବହୁତ କଷ୍ଟ ଏ କଷ୍ଟ କେହି ବି ବୁଝିପାରିବେନି ଜଣେ ବୁଝୁଥିଲେ ମୋ ସ୍ୱାମୀ ଏବେ ବି ବୁଝୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ମୋ କଷ୍ଟଟାକୁ ମୁଁ ଜାଣିପାରୁଛି ସେ ଅଛନ୍ତି ମୋ ପାଖରେ ଏବେ ବି ଏଇଠି ଅଛନ୍ତି ମୋ ପାଖରେ ଏଇଠି ବି ଅଛନ୍ତି ଏଇଠି ପାଖରେ ଅଛନ୍ତି କିନ୍ତୁ ମୁଁ ତାକୁ ଦେଖିପାରୁନି କିନ୍ତୁ ଫିଲ୍ କରିପାରୁନି ଆପଣମାନଙ୍କୁ ଏତିକି କହିବି ଆପଣମାନେ କେତେଜଣ କାଲି କମେଣ୍ଟ ଦେଇଥିଲେ କେତେଟା ରେସିପି କରିବାକୁ ତ ସେଇଟା ମୁଁ ନିଶ୍ଚୟ ଆଗକୁ ଟ୍ରାଏ କରିବି କରିବାକୁ ଆଉ ଏବେ ପେଟ ଅବସ୍ଥା ବହୁତ ଫୁଲିଗଲାଣି ସୁଗାର ଜମା କମିବାର ନାଁ ଦେଉନି କଲରା ଟମାଟର କାକୁଡ଼ି ଜୁସ୍ ସକାଳୁ ଖାଲି ପେଟରେ ପିଉଛି ତାପରେ 9:30 ବେଳକୁ ମେଡ଼ିସିନ୍ ଖାଇକି ମୁଁ ଖାଇବାକୁ ହେଉଛି ପୁଣି ଖରାବେଳକୁ ଭାତ ଡାଲି ଭାତ ତ ନାହିଁ ରୁଟି ଡାଲି ଭଜା ଯାହା ହେଇଥିବ ତା ସାଙ୍ଗରେ କଲରା ଭଜା ବି ଖାଉଛି ରାତିକି ବି ରୁଟି ଖାଉଛି ତଥାପି ସୁଗାର କମୁନି ଆଜ୍ଞା ଭାବୁଛି ଆଉ ଗୋଟେ ଡକ୍ଟର ପାଖୁଛି କିନ୍ତୁ ଆଡ଼େ କର୍ତ୍ତବ୍ୟ ସରୁନି ମୁଁ ମୋ ଦେହକୁ ଦେଖିପାରୁନି ତେଣିକି ଭଗବାନଙ୍କ ଇଚ୍ଛା ଯଦି ସେ ଯାହା କରିବେ କରନ୍ତୁ ମୋର କୌଣସି ଜଗନ୍ନାଥଙ୍କୁ ବା ଭଗବାନଙ୍କୁ ମାଗିବାର ନାହିଁ ତେଣୁ ତାଙ୍କ ଇଚ୍ଛା ସେ ଯାହା କରିବେ କରିଦିଅନ୍ତୁ ମୋର ଏତିକି ଯେ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଥିରେ ଅଛନ୍ତି ଆଉ ଏମିତି ରହିବେ କେବେ ବି ମୁଁ ହାତ ଛାଡ଼ିବିନି ଆପଣମାନଙ୍କର ମାନେ ସାହସ ଯୋଗୁଁ ମୁଁ ଆଜି ବଢ଼ିପାରୁଛି ଭିଡ଼ିଓ କରିପାରୁଛି ନିଜ ମନର କଷ୍ଟ ଆପଣମାନଙ୍କ ଆଗରେ ଖୋଲି ଦେଉଛି ସତ କହୁଛି ଯେଉଁଦିନ ଆପଣମାନେ ମୋ ସାଥ ଛାଡ଼ିଦେବେ ନା ସେଦିନ ପ୍ରକୃତରେ ସଂଘମିତ୍ର ପଣ୍ଡା ଏକଦମ ମୁକ୍ତି ହୋଇଯିବ ଆଉ ତା'ର କିଛି ରହିବନି ତ ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ମୁଁ ନିଶ୍ଚୟ ଆଉ ଗୋଟେ ଭଲ ଭିଡ଼ିଓ ଆଣିବି ହଁ ଆପଣଙ୍କୁ ଆଉ ଗୋଟେ କହିଥିଲେ ଲିପଷ୍ଟିକ୍ର କାହାଣୀ ସେ ଲିପଷ୍ଟିକ୍ର କାହାଣୀ ଆଜି ଆଉ କହିପାରିବିନି ଆଜ୍ଞା ସେଇଟା କାଲି କହିବି ନିଶ୍ଚୟ ସରି ଆଜି କହିପାରିଲେ ସେ ଲିପଷ୍ଟିକ୍ର କାହାଣୀଟା କାଲି ଯେଉଁ ଆପଣଙ୍କୁ ଗୋଟେ ସର୍ଟରେ ଦେଖେଇଛି ଏ ଲିପଷ୍ଟିକ୍ର ଗୋଟେ ଭଲ କାହାଣୀ ଅଛି ମେମୋରି ଅଛି ମୋ ସ୍ୱାମୀକି ନେଇ ସେଇଟା କାଲି କହିବି ନିଶ୍ଚୟ ନିଶ୍ଚୟ କହିବି ସେ ଲିପଷ୍ଟିକ୍ର କାହାଣୀ ଆଜି ମନ ବହୁତ ଖରାପ ଆଜ୍ଞା ନିଜ ସ୍ୱାମୀଙ୍କ ଡେଥ୍ ସାର୍ଟିଫିକେଟ୍ ଧରିକି ମନ ବହୁତ ବାଧା ହେଉଛି ଆଜ୍ଞା ବହୁତ କଷ୍ଟ ହେଉଛି ଏ ଡେଥ୍ ସାର୍ଟିଫିକେଟ୍ ଦେଖିକି ତ ମୋତେ ଆଜି ଆଉ ସେ ଲିପଷ୍ଟିକ୍ କାହାଣୀ କହିପାରୁନି କାଲି କହିବି ନିଶ୍ଚୟ ଆପଣମାନଙ୍କୁ ତ ସେତେବେଳେ ଯାଏ
ভিডিও টিকে রকুছি আগে নয় ভিডিও নিয়ে নিশ্চয় আসবি রকুছি নমস্কার জয় জগন্নাথ।